କେତେ ସମ ବଇଁଶୀ ବଜେଇଲେଣି, ରାଧା ତ କେଉଁଠି ଦେଖାଯାଉନାହାନ୍ତି। କି ଯାହା ହଉ ଏସବୁ ପ୍ଲାଷ୍ଟିକ ଗୁଡ଼ା, ମୋତେ ଆଉ ଡର ଭୟ କିଛି ନାହିଁ। ଇଏ ମୋର ଗୋଟା ଭାଇ ଏଠି ଯାହା ହଉ ବସିଛି, ମୋ ସାନ ଭାଇ ଭଳିଆ ଦେଖାହଉ, ତାର ମୋର କଲର୍ ନା ନା ମୁଁ ଟିକେ ସଫା ହେବି। ମୁଁ ଟିକେ ସାଙ୍ଗ ମୋ ଠାରୁ ବ୍ଲାକ୍ ହବୁ। ହା ଏଇଟା ଗୋଟା କ'ଣ ଏଡ଼େ ବଡ଼ କ'ଣ ହେଇଛି ଦେଖିବା ଟିକେ ଏଇଟାକୁ। ହଁ ଆରେ ହେ ଆ ବିରାଟ କିମ୍ଭୀର ଆଉ କଣା କିମ୍ଭୀର ପେଟ ବସ ପଡ଼ିବା। ହା କହିଛ କଚ୍ଛ ପଟି ଆହା ବଢ଼ିଆ ହେଇଛି। ହେଲେ ରାଧା, ମୁଁ ରାଧା କୁଆଡ଼େ ଗଲେ ଲଗେଇ ଦେବି କି ବାଳ? ନା ନା, ମୁଁ ରାଧାକୁ ନ ପାଇବା ପର୍ଯ୍ୟନ୍ତ ଜମା ମୁଁ ଲଗେଇବିନି ବାଳ। ନା ନା ହେ ଆରେ ହେ, ସେଠି କ'ଣ ଏତେ ଲୋକ ଗଦା ହେଇଛନ୍ତି? କ'ଣ ବଡ଼ ବଡ଼ ଛତା ଲାଗିଛି? ମୋତେ ଯାହା ଲାଗୁଛି ସେଠି ଗୁଡ଼ା କିଛି ଘଟଣା ବୋଧେ ଘଟୁଛି, ନାଚ ଗୀତ ଚାଲିଛି, ହୋ ହୋ ହେଉଛନ୍ତି। ଆ ମୋ ରାଧା ସୁନ୍ଦରୀ ତ ସେଇଠି ଥବ, ଆଉ ଯେମିତି ହେଲେ ତାକୁ ମୁଁ ଖୋଜିକିରି ପାଇବି। ମୋ ରାଧା ବୋଧେ ନାଚ ଗୀତରେ ବହୁଳ ହେଇଯାଇଛି, ସିଏ ତ ଟିକେ ସଙ୍ଗୀତ ମଇଟା। ଆଉ ଦେଖେ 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 जदि आपन को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।